ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟ ଇତିହାସ ଉପରେ କିଛି ଆଲୋଚନା କରିବା। ଓଡ଼ିଆ ସାହିତ୍ୟର ଇତିହାସ ସଂକଳନ ନିମନ୍ତେ ଉପାଦାନ ସଂଗ୍ରହ କରିବାକୁ ପ୍ରଥମେ କେଉଁ ଓଡ଼ିଆଙ୍କ ହୃଦୟରେ ବ୍ୟାକୁଳତା ଜାତ ହୋଇଥିଲା? ଅପସନ୍ ଅଛି କୃଷ୍ଣପ୍ରସାଦ ମିଶ୍ର, କୃଷ୍ଣପ୍ରସାଦ ବସୁ, କୃଷ୍ଣପ୍ରସାଦ ଚୌଧୁରୀ, କୃଷ୍ଣପ୍ରସାଦ ବେହେରା। ଉତ୍ତର ହେବ କୃଷ୍ଣପ୍ରସାଦ ଚୌଧୁରୀ। ଓଡ଼ିଆ ସାହିତ୍ୟର ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀ କି ପ୍ରକାର ପ୍ରାଥମିକ ପଦକ୍ଷେପ ନେଇଥିଲେ? ଅପସନ୍ ଅଛି ଏକ ପୁସ୍ତକ ରଚନା କରିଥିଲେ, ଏକ ବିଜ୍ଞାପନ ପ୍ରକାଶ କରିଥିଲେ, ଅନ୍ୟ ଭାଷାର ସାହିତ୍ୟ ଇତିହାସକୁ ଅନୁବାଦ କରିଥିଲେ, ଜଣେ ସମକାଳୀନ ଶିକ୍ଷିତ ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇଥିଲେ। ଉତ୍ତର ହେଉଛି ଏକ ବିଜ୍ଞାପନ ପ୍ରକାଶ କରିଥିଲେ। 3 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟ ଇତିହାସ ରଚନା ପାଇଁ କୃଷ୍ଣପ୍ରସାଦ ଚୌଧୁରୀଙ୍କ ବିଜ୍ଞାପନ କେବେ ଓ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1896 ଜୁନରେ ଉତ୍କଳ ଦୀପିକାରେ, 1878 ମସିହା ମଇରେ ଉତ୍କଳ ମଧୁପ ପତ୍ରିକାରେ, 1897 ମଇରେ ନବସମ୍ବାଦ ପତ୍ରିକାରେ, 1897 ମାର୍ଚ୍ଚରେ ଉତ୍କଳ ସାହିତ୍ୟ ପତ୍ରିକାରେ। ଆର ଉତ୍ତର ହେଉଛି 1896 ମସିହା ଜୁନ ମାସରେ ଏବଂ ଉତ୍କଳ ଦୀପିକାରେ। 4 ନମ୍ବର ପ୍ରଶ୍ନ ହେଉଛି ଇଣ୍ଡିଜିନିୟସ୍ ଲିଟରେଚର୍ ଅଫ୍ ଓଡ଼ିଶାର ଓଡ଼ିଶା ପ୍ରବନ୍ଧର ରଚୟିତା କିଏ? ଉତ୍ତର ହେଉଛି ହଣ୍ଟର ସାହେବ, ବିଜୟ ଚନ୍ଦ୍ର ମଜୁମଦାର, ଜନ୍ ବିମ୍ସ, ପ୍ରିୟରଞ୍ଜନ ସେନ। ଉତ୍ତର ହେବ ଜନ୍ ବିମ୍ସ। ହଣ୍ଟର ସାହେବ କେତେଜଣ ଓଡ଼ିଆ କବିଙ୍କର ଯେଉଁ ନାମ ତାଲିକା ଦ ଲିଟରେଚର୍ ଅଫ୍ ଓଡ଼ିଶା ନାମରେ ରଚନା କରିଥିଲେ, ତାହା ତାଙ୍କର କେଉଁ ପୁସ୍ତକର ଅଂଶବିଶେଷ? ଅପସନ୍ ଗୁଡ଼ିକ ହେଉଛି Odisha, history of Odisha, inscription of Odisha, history of ancient Odisha. ଉତ୍ତର ହେଉଛି ଓଡ଼ିଶା।